ପିଲେ ଆମେ ଆଜି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଆମର ଯେଉଁ ଥିଲା ଣନ୍ତବିଧି ସପ୍ତବିଧି ଦ୍ୱିତୀୟ ଅଧ୍ୟାୟ ଆମେ ତାର ଣନ୍ତବିଧିଟା ତ ପୂର୍ବ ଭିଡ଼ିଓରେ କରିସାରିଛେ ଅଭ୍ୟାସ ଏବେ ସପ୍ତବିଧିର ଅଭ୍ୟାସ କରିବା ତ ଏକ ନମ୍ବର ତାହେଲେ କ'ଣ ଅଛି ନା ସପ୍ତବିଧି କାହାକୁ କୁହାଯାଏ ତାହେଲେ ଉତ୍ତର କ'ଣ ହେବ ନା ପଦ ମଧ୍ୟରେ ଦନ୍ତେଶ ସ୍ଥାନରେ ମୁଦିନେଶ ହେବାକୁ ସତ୍ୱବିଧି କୁହାଯାଏ ଦୁଇ ନମ୍ବର ଅଶୁଦ୍ଧି ସଂଶୋଧନ କର ଅଶୁଦ୍ଧି ରହିଛି ଏଠି ପୁରସ୍କାର ଅଶୁଦ୍ଧି ଅଛି ଏଠି ମୁଦିନେଶରେ କ ହେବନି ଦନ୍ତେଶରେ କ ହେବ ତାପରେ ହେଇଛି ପୂର୍ବାହ୍ନ ପୂର୍ବାହ୍ନରେ ଅଛି ହ ତଳେ ନ ମାତ୍ରା ଦିଆହେଇଛି ହ ତଳେ ନ ମାତ୍ରା ନୁହେଁ ହ ତଳେ ଣ ମାତ୍ରା ତାପରେ ଅଛି ଶୁଶ୍ରୂଷା ତାଲିବେଶରେ ହର୍ଷଉ ତାଲିବେଶରେ ର ଫଳା ଦୀର୍ଘଉ ତାପରେ ମୁଦିନେଶରେ ଆକାର ତାପରେ ଅଛି ଧୂଳିସାତ ଧୂଳିସାତ ହେଉଛି ଦନ୍ତେଶରେ ଆକାର ଧୂଳି ତ ଠିକ ଅଛି କିନ୍ତୁ ଦନ୍ତେଶରେ ଆକାର ଆଉ ତରେ ହଳାନ୍ତ ତାପରେ ଅଛି ପାଷାଣ ପାଷାଣ ଠିକ ଅଛି କିନ୍ତୁ ସ ଭୁଲ ଅଛି ସେଠି ହେବ ମୁଦିନେଶରେ ଆକାର ତାପରେ ଅଛି ଗୋଷ୍ପଦ ଗୋଷ୍ପଦ କ'ଣ ନା ମୁଦିନେଶରେ ପ ତାପରେ ଅଛି ଭାସ୍କର ମୁଦିନେଶରେ କ ଏ ଥିଲା ଦୁଇ ନମ୍ବର ଆମେ ଯିବା ତିନି ନମ୍ବରକୁ ତିନି ନମ୍ବର ଦେଇଛି ଏଇ ଶବ୍ଦ ଗୁଡ଼ିକରେ ମୁଦିନେଶ କାହିଁକି ଅଛି ଦର୍ଶାଇବା ପିଲେ ଆମେ କ'ଣ କରିବା ନା ପ୍ରଥମେ ସେଗୁଡ଼ିକର ବର୍ଣ୍ଣ ରୂପ ବାହାର କରିବା ତ ଜାଣିପାରିବା କାହିଁକି ହୋଇଛି ମୁଦିନେଶ ତ ନିଷାଦ ତ ବର୍ଣ୍ଣ ରୂପ କଲେ କ'ଣ ହେବ ନା ନ ଇ ସ ଆ ଦ ଅ ତ ଏଠି ହର୍ଷ ଇ ପରେ ସ ଥିବାରୁ ସ ହୋଇଛି ତାପରେ ଅଛି ବିଭୀଷଣ ସେମିତି ବର୍ଣ୍ଣ ରୂପ ବ ଇ ଭ ଇ ସ ଅ ନ ଅ ଏଠି ଦୀର୍ଘ ଇ ପରେ ସ ଥିବାରୁ ଏଠି ମଧ୍ୟ ସ ହୋଇଛି ତାପରେ ଅଛି କୃଷକ ବର୍ଣ୍ଣ ରୂପ ହେଉଛି କ ରୁ ସ ଅ କ ଅ ଏଠି ରୁ ପରେ ସ ଥିବାରୁ ସ ହୋଇଛି ତାପରେ ଅଛି ଗବେଷଣା ଏଠି ବର୍ଣ୍ଣ ରୂପ କ'ଣ ନା ଗ ଅ ବ ଏ ସ ଅ ନ ଆ ଏଠି ଏ ପରେ ମୁଦିନେଶ ଥିବାରୁ ସ ହୋଇଛି ତାପରେ ଅଛି ଔଷଧ ଔ ସ ଅ ଧ ଅ ଏଠି ଔ ପରେ ସ ଥିବାରୁ ମୁଦିନେଶ ଥିବାରୁ ମୁଦିନେଶ ହୋଇଛି ତାପରେ ଚାରି ନମ୍ବର କ'ଣ ଦେଇଛି ନା ଶବ୍ଦ ଗୁଡ଼ିକରେ ସ ପରିବର୍ତ୍ତେ ଅର୍ଥାତ୍ ମୁଦିନେଶ ପରିବର୍ତ୍ତେ ଦନ୍ତେଶ କାହିଁକି ହୋଇଛି ତା ଏଠି ଅଛି ପୁରସ୍କାର ଅ ପରେ ଥିବାରୁ ମୁଦିନେଶର ଦନ୍ତେଶ ହୋଇଛି କାରଣ ଅ ଆ ଅ ଆରେ ଅ ଆ ପରେ ବା ଅ ଆ ଯେଉଁ ସ୍ୱରବର୍ଣ୍ଣ ଅଛି ତାପରେ ସ ଥିଲେ ଆମର ଦନ୍ତେଶ ହେବ ୟାକୁ ଛାଡ଼ି ଦେଇ ହର୍ଷେଇ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ ତାପରେ ଯଦି ମୁଦିନେଶ ଅଛି ତାହେଲେ ସେ ମୁଦିନେଶ ହିଁ ରହିବ ଏକଥା ଆମର ନିୟମ ଅନୁସାରେ ଅଛି ତାପରେ ଅଛି ସଂସ୍କାର ସଂସ୍କାରରେ ସେମିତି ଅନୁସାର ପରେ ଥିବାରୁ ସର ବା ମୁଦିନେଶର ସ ହୋଇଛି ତାପରେ ଅଛି ଧୂଳି ସାତ ଏଠି ସାତ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ ମୁଦିନେଶର ଦନ୍ତେଶ ହୋଇଛି ଆତ୍ମସାତ ଏଠାରେ ମଧ୍ୟ ସାତ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ ମୁଦିନେଶର ସ ହୋଇଛି ଏବେ ପାଞ୍ଚ ନମ୍ବର ଯିବା ବାକ୍ୟରେ ଥିବା ଭୁଲ ଶବ୍ଦଟିକୁ ବାଛି ଠିକ୍ କରିକି ଲେଖିବା ଦେଇଛି ସୀତାଙ୍କୁ କ ନମ୍ବର ଦେଇଛି ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷନ୍ନ ହୋଇ ଇତସ୍ତତ ଅନ୍ୱେଷଣ କଲେ ଏଇଠି କ'ଣ ଅଶୁଦ୍ଧି ଅଛି ବା ଭୁଲ ଅଛି ନା ବିଷନ୍ନ ଏଇଠି ସ ଆଉ ନ ତଳେ ନ ଯେଉଁ ଲେଖା ହେଇଛି ତା ଭୁଲ ଅଛି କ'ଣ ହେବ ନା ବରେ ହସେଇ ମୁଦିନେଶ ଆଉ ଣରେ ଓ ମାତ୍ରା ହେଲା ଏଇ ବିଷନ୍ନ ହେବ ତାପରେ ଖ ନମ୍ବର କ'ଣ ଅଛି ନା ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ ତାହେଲେ ଏଠି କ'ଣ ଅଛି ଭୁଲ ଶବ୍ଦଟି ନା ଅବସାଦରେ ଅବସାଦ ହେଉଛି ଅ ବ ଦନ୍ତେଶରେ ଆକାର ଦ ଅବସାଦରେ ତାପରେ ଗ ନମ୍ବର ଅଛି କଲମ୍ବସ୍ ଆମେରିକା ଆବିଷ୍କାର କଲେ
ଏଇଠି ଆବିଷ୍କାରଟି ଭୁଲ ଅଛି। କ'ଣ ହବ ନା ଆ ବରେ ହର୍ଷେଇ ମୁଦିନେଶରେ କ ମାତ୍ରା ଆକାର ଆଉ ର ଆବିଷ୍କାର। ଘ ନମ୍ବର ଅଛି ଭଲ କାମ କଲେ ପୁରସ୍କାର ମିଳିଥାଏ। ଏଇଠି ମଧ୍ୟ ପୁରସ୍କାରଟି ଭୁଲ ରହିଛି। ପରେ ହର୍ଷଉ ର ଦନ୍ତେଶରେ ଆକାର ପୁଣି ର ପୁରସ୍କାର। ଏଥିସହିତ ଆଜିର ଏଇ ସତ୍ତ୍ୱବିଧି ଅଭ୍ୟାସଟି ସରିଛି। ଯଦି କିଛି ବୁଝିବାରେ ତ୍ରୁଟି ପରିଲକ୍ଷିତ ହେଉଛି ତେବେ କମେଣ୍ଟ କରି ଜଣାଇବ। ଜୟ ଜଗନ୍ନାଥ।